ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଆପଣମାନେ ତ ଦେଖିକି ଜାଣିସାରିବେଣି, ତା କଲର୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଆଜି କରିଛି ଟମାଟରର ଖଟା, କାହିଁକିନା ସ୍ୱାମୀ ଆଜି 3 କିଲୋ ଟମାଟର ନେଇ ଆସିଲେ ଆଉ ଟମାଟର ବି ପାଚି ଯାଇଥିଲା। ତ ମୁଁ ସେଥିରୁ କିଛି ଟମାଟରକୁ ଧୋଇକି ଏବେ ଏଠି କାଟିକି ରଖିଦେଲି। ସେଥିରେ ଖଟାରେ ପକାଇବା ପାଇଁ ରଖିଛି ଖଜୁରୀ କୋଳି, ଗୋଟେ ତେଜପତ୍ର, କଟା କଞ୍ଚା ଲଙ୍କା, କିସମିସ୍, ଅଦା ଛେଚା ଆଉ ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ କଢ଼େଇକୁ ବସେଇ ସେଥିରେ କିଛି ତେଲ ପକାଇଦେଲି ଆଉ ଟିକେ ସୋରିଷ ଫୁଟେଇ ଦେଇ କଟା କଞ୍ଚା ଲଙ୍କା, ତେଜପତ୍ର ଆଉ ଅଦା ଛେଚାକୁ ପକାଇ ଟିକେ ଭାଜି ନେଲି। ତାପରେ ଏଥିରେ କାଟି ରଖିଥିବା ଭୃସଙ୍ଗ ପତ୍ର ପକାଇକି, କାଟି ରଖିଥିବା ଟମାଟରକୁ ପକାଇକି ବି ମୁଁ ଟିକେ ପକାଇଦେଲି। ତାପରେ ମୁଁ ଏଠି ଲୁଣ ହଳଦୀ ପକାଇକି ଟମାଟରକୁ ଏପଟ ସେପଟ କରିନେଲି। ଟମାଟରରୁ ଦେଖନ୍ତୁ କେମିତି ପାଣି ବାହାରିଲାଣି, ପାଣି ବାହାରିଲାଣି। ଆକୁ ଏବେ ଭଲସେ ଗୋଳେଇ ନେବା। ତାପରେ ମୁଁ ଆଧିରେ ହାଲକା ପାଣି ଦେଇକି ଟିକେ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ନେଲି। 5 ମିନିଟ୍ ଭଳିଆ ଘୋଡ଼େଇ ଦେବା। ତ ଏଠି ଘୋଡ଼େଇ ଦେବା ଭିତରେ ଟମାଟରଟା ଆମର ସିଝିବ। ତ ଏଠି ଦେଖନ୍ତୁ, ପାଣି କେମିତି ଟିକେ ବି କମିଗଲାଣି। ତ ଏବେ ଆମେ ଏଥିରେ ରଖିଥିବା ଖଜୁରୀ କୋଳି ପକାଇଦେବା ଆଉ ଚିନି ଦେଇଦେବା। ତ ଚିନି ପକାଇବା ମାନେ ଟମାଟୋରୁ ପୁଣି ସାଙ୍ଗେ ସାଙ୍ଗେ ପାଣି ବାହାରିବ। ତ ଏବେ ଦେଖନ୍ତୁ, ମୁଁ ଚିନି ପକାଉ ପକାଉ ପୁଣି କେମିତି ପାଣି ହେଇଗଲାଣି। ତ ମୁଁ ଦେଖିଲି ଟମାଟୋଟା ସିଝି ନଥିଲା ଏତେ ଇଏରେ, ତ ପୁଣି ଟିକେ ସମୟ ପାଇଁ ଘୋଡ଼େଇ ଦେବି ଏବେ। ତ ଘୋଡ଼େଇ ଦେଲି। ଏବେ ଘୋଡ଼ଣୀଟାକୁ ଆମେ କାଢ଼ିଦେବା 2-4 ମିନିଟ୍ ପରେ। ତ ଘୋଡ଼ଣୀ କାଢ଼ିଲା ବେଳକୁ ଦେଖନ୍ତୁ, ଏବେ ଫୁଟୁଛି। ରଖିଥିବା କଞ୍ଚା ଲଙ୍କା ଆଉ କିସମିସକୁ ପକାଇକି ତାକୁ ଏମିତି ଭଲସେ ମିଶାଇ ନେବା ଆଉ ଘୋଡ଼େଇବାନି। ଏ ପାଣି ଯେଉଁ ଦେଖାଯାଉଛି, ଏ ପାଣି ଜମା ବି ଆମ ଖଟାରେ ରହିବନି। ପାଣି ସବୁ ଯେମିତି ମରିଯିବ। ତ ଏବେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଫୁଟି ଫୁଟି କେମିତି ପାଣି ମରିଗଲାଣି ଆଉ ପୁରା ଶୁଖିଲା ଶୁଖିଲା ହେଇଗଲାଣି, ପୁରା ଜେଲି ଟାଇପ୍ର। ଏବେ ଏଇଥିରେ ଆମେ କ'ଣ କରିବା ନା ଟିକେ ଜିରା ଗୁଣ୍ଡ ଦେଇଦେବା। ତ ଏଥିରେ ଦେଖନ୍ତୁ, ମୁଁ ଏବେ ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ ଦେଇ ତାକୁ ମୁଁ ଭଲସେ ମିଶାଇ ନେଲି। ଏଥିରେ ଗୁଡ଼ ଦେଇଥିଲେ ଆହୁରି ବି କଲର୍ ଦେଖାଇଥାନ୍ତା। ମୋର ଖଟାଟି ପ୍ରସ୍ତୁତ ହେଇଗଲା।